English Odia words କୁକୁର dog dog ଶିକାରୀ କୁକୁର hound hound କୁକୁରୀ କୁକୁରୀକୁ ଇଂଲିଶରେ କୁହାଯାଏ ବିଚ୍ ବିଚ୍ କୁକୁର ଛୁଆ ପପି ପପି ବିଲେଇ ବା ବିରାଡ଼ି କ୍ୟାଟ୍ କ୍ୟାଟ୍ କଟାସ ବା ବଣଭୁଆଁ ଇଂଲିଶରେ କୁହାଯାଏ ୱାଇଲ୍ଡ କ୍ୟାଟ୍ ୱାଇଲ୍ଡ କ୍ୟାଟ୍ ଶାଳିଆ ପତ୍ନୀ civet cat civet cat ନେଉଳ ନେଉଳକୁ ଆମେ ଇଂଲିଶରେ କହୁ mongoose mongoose ବଡ଼ ମୂଷା rat rat ଗନ୍ଧମୂଷା muskrat muskrat ଚୁଚୁନ୍ଦ୍ରା ଚୁଚୁନ୍ଦ୍ରାକୁ ଆମେ ଇଂଲିଶରେ କହୁ ମୋଲ୍ ମୋଲ୍ ଚୁଟିଆ ମୂଷା ମାଉସ୍ ମାଉସ୍ ଓଧ ଓଧକୁ ଇଂଲିଶରେ କୁହାଯାଏ otter otter ଗୁଣ୍ଡୁଚି ମୂଷା squirrel squirrel ଘୋଡ଼ା horse horse ଘୋଡ଼ି mare mare ତଟୁ ଘୋଡ଼ା pony pony ସିଂହ lion lion ସିଂହୀ lioness lioness ବାଘ tiger tiger ବାଘୁଣୀ tigress tigress ମହାବଳ ବାଘ ରୟାଲ ବେଙ୍ଗଲ ଟାଇଗର ରୟାଲ ବେଙ୍ଗଲ ଟାଇଗର ଚିତା ବାଘ ଚିତା ଚିତା କଲରାପତ୍ରିଆ ବାଘ ଏହାକୁ ଆମେ ଇଂଲିଶରେ କହୁ leopard leopard କଲରାପତ୍ରିଆ ବାଘ ଯାହାକି ଆମେ କଳା ବାଘ ବୋଲି କହୁ ଏହାକୁ ଆମେ ଇଂଲିଶରେ କହୁ black panther black panther ଗଧ donkey donkey କିମ୍ବା ଏହାକୁ ଏମିତି ବି କୁହାଯାଏ ass ass କୋକିଶିଆଳ fox fox କୋକିଶିଆଳି Vixen Vixen ଗାଈ cow cow ଦୁହାଁଳିଆ ଗାଈ ବା କ୍ଷୀର ଦେଉଥିବା ଗାଈ ଏହାକୁ କୁହାଯାଏ milch cow milch cow କିମ୍ବା ଏହାକୁ ଏମିତି ବି କୁହାଯାଏ milk cow milk cow କ୍ଷୀର ଦେଉନଥିବା ଗାଈ dry cow dry cow ବଳଦ ox ox କିମ୍ବା ଏହାକୁ ଆମେ ଏମିତି ବି କହୁ bullock bullock
ଷଣ୍ଢ ବୁଲ୍ ବୁଲ୍ ବାଛୁରୀ କାଫ୍ କାଫ୍ ମଇଁଷି ବାଫଲୋ ବାଫଲୋ ବନ୍ୟ ଗୟଳ ବା ବଣରେ ରହୁଥିବା ମଇଁଷି ଏହାକୁ କୁହାଯାଏ ୱାଇଲ୍ଡ ବାଫଲୋ ୱାଇଲ୍ଡ ବାଫଲୋ ଗୟଳ ଏହାକୁ ଆମେ ଇଂଲିଶରେ କହୁ ବାଇସନ୍ ବାଇସନ୍ କିମ୍ବା ଏମିତି ବି କହୁ ଗୌର ଗୌର ମାଙ୍କଡ଼ ବା ବାନର ମଙ୍କି ମଙ୍କି ହନୁମାଙ୍କଡ଼ ବ୍ଲାକ୍ ଫେସ୍ଡ ମଙ୍କି ବ୍ଲାକ୍ ଫେସ୍ଡ ମଙ୍କି ପାତି ମାଙ୍କଡ଼ ଏହାକୁ ଆମେ ଇଂଲିଶରେ କହୁ ରେଡ୍ ଫେସ୍ଡ ମଙ୍କି ରେଡ୍ ଫେସ୍ଡ ମଙ୍କି ବାବୁନ୍ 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 ବିଲୁଆ ବିଲୁଆକୁ ଆମେ ଇଂଲିଶରେ କହୁ ଜ୍ୟାକଲ୍ ଜ୍ୟାକଲ୍ ମୃଗ ବା ହରିଣ ଡିଅର୍ ଡିଅର୍ ପୁରୁଷ ମୃଗ ବା ପୁରୁଷ ହରିଣ ଏହାକୁ କୁହାଯାଏ ଷ୍ଟାଗ୍ ଷ୍ଟାଗ୍ କିମ୍ବା ଏହାକୁ ଏମିତି ବି କୁହାଯାଏ ବକ୍ ବକ୍ ମୃଗୀ ବା ହରିଣୀ ହାଇଣ୍ଡ ହାଇଣ୍ଡ କସ୍ତୁରୀ ମୃଗ ମସ୍କ ଡିଅର୍ ମସ୍କ ଡିଅର୍ ବଲ୍ଗା ହରିଣ ରେନ୍ ଡିଅର୍ ରେନ୍ ଡିଅର୍ ଚିତା ମୃଗ ସ୍ପଟେଡ୍ ଡିଅର୍ ସ୍ପଟେଡ୍ ଡିଅର୍ କୃଷ୍ଣସାର ମୃଗ ଆଣ୍ଟେଲୋପ୍ ଆଣ୍ଟେଲୋପ୍ ଛଡ଼ା ହେଫର୍ ହେଫର୍ ଛେଳି ଗୋଟ୍ ଗୋଟ୍ ଅଣ୍ଡିରା ଛେଳି ବା ଯାହାକୁ ଆମେ ଖାସି ବୋଲି କହୁ ଏହାକୁ ଇଂଲିଶରେ କୁହାଯାଏ ବିଲି ଗୋଟ୍ ବିଲି ଗୋଟ୍ କିମ୍ବା ଏହାକୁ ଏମିତି ବି କୁହାଯାଏ ହି ଗୋଟ୍ ହି ଗୋଟ୍ ବୋଦା ଏହାକୁ ମଧ୍ୟ କୁହାଯାଏ ବିଲି ଗୋଟ୍ ବିଲି ଗୋଟ୍ କିମ୍ବା ଏହାକୁ ବକ୍ ବୋଲି ବି କହୁ BUCK ବକ୍ ମେଣ୍ଢା ସିପ୍ ସିପ୍ ମେଣ୍ଢି ବା ମେଣ୍ଢଇ ଇଓ ଇଓ ଭାଲୁ ବେୟର୍ ବେୟର୍ ଧଳା ଭାଲୁ ପୋଲର ବେୟର୍ ପୋଲର ବେୟର୍ ସମ୍ବର ଏଲକ୍ ଏଲକ୍ ଚମରି ଗାଈ ୟାକ୍ ୟାକ୍ ବରାହ ବୋର୍ ବୋର୍ ଘୁଷୁରୀ ଏହାକୁ ଆମେ ଇଂଲିଶରେ କହୁ ହଗ୍ କିମ୍ବା ପିଗ୍ କିମ୍ବା ଏମିତି ବି କୁହାଯାଏ ସ୍ୱାଇନ୍ ମାଇ ଘୁଷୁରୀ ସୋ ସୋ ଠେକୁଆ ରାବିଟ୍ ରାବିଟ୍ କିମ୍ବା ଏମିତି କୁହାଯାଏ
hair, hair. हाथी, elephant, elephant. दंता हाथी, tusker, tusker. ओट, ओट का मैं इंग्लिश में कहूँ camel, camel. जिराफ, इंग्लिश में मध्य कहा जाए जिराफ, जिराफ. बण मनीष, चिंपांजी, चिंपांजी. जेब्रा, इंग्लिश में मध्य कहूँ जेब्रा, जेब्रा. जल हस्ती, हिप्पोपोटामस, हिप्पोपोटामस. कुंभीर, कुंभीर को इंग्लिश में कहा जाए क्रोकोडाइल, क्रोकोडाइल. हेटा बाघ, हाइना, हाइना. गंडा, गंडा को इंग्लिश में कहा जाए राइनोसेरस, राइनोसेरस. झिंक, हेजहॉग, हेजहॉग. किंबा एमती भी कहा जाए पर्क्यूफाइन, पर्क्यूफाइन. गधिया, वॉल्फ, वॉल्फ. दैट्स इट. ये था किसी एनिमल नेम. थैंक यू सो मच फॉर वाचिंग. प्लीज लाइक द वीडियो एंड सब्सक्राइब द चैनल. थैंक यू एंड टेक केयर.